ପାଣିକୁ ପୃଥିବୀର ସବୁ ଦେଶ, ଧର୍ମ ଆଉ ସଂସ୍କୃତିରେ ଜୀବନ ବୋଲି ଗ୍ରହଣ କରାଯାଏ। ପାଣିର ଜୀବନ ଅଛି ବୋଲି କୁହାଯାଏ। ଇଚ୍ଛା ପୂରଣ ପାଇଁ ଏହି ଉପାୟଟି ଅନେକ ଦେଶର ଲୋକେ ପ୍ରୟୋଗ କରନ୍ତି। ଆପଣ ବି କରିପାରିବେ। ଶୋଇବା ପୂର୍ବରୁ ଆପଣ 2 ହାତରେ ଗୋଟିଏ ଗ୍ଲାସ୍ ପାଣିକୁ କିଛି ସମୟ ଧରି ଆଖି ବନ୍ଦ କରନ୍ତୁ। ଯେଉଁ କାମ ହେଉ ବୋଲି ଚାହୁଁଛନ୍ତି ସେ ବିଷୟରେ ଚିନ୍ତା କରନ୍ତୁ। ତାପରେ ଗ୍ଲାସର ଅଧାଅଧି ପାଣି ଧୀରେ ଧୀରେ ପିଅନ୍ତୁ। ପିଇଲା ବେଳେ ମନରେ ଭାବନ୍ତୁ କାମଟି ହୋଇଯାଉଛି। ବାକି ଅଧ ଗ୍ଲାସ୍ ପାଣିକୁ ଘୋଡ଼େଇକି ବିଛଣା ପାଖରେ କେଉଁଠି ରଖିଦିଅନ୍ତୁ ଏବଂ ମନ ଖୁସିରେ ଶୁଅନ୍ତୁ। ସକାଳୁ ଉଠି ବାକି ଅଧା ପାଣିକୁ ଆପଣ ପିଇବେ ଏବଂ ମନରେ ଆତ୍ମବିଶ୍ୱାସ ରଖିବେ ଯେ କାମଟି ହୋଇଯିବ। ଏମିତି କିଛି ଦିନ କରିବା ପରେ ଅନେକ ଲୋକଙ୍କର ନହେବା କାମ ସବୁ ହୋଇଯାଇଛି। ବିଶ୍ୱାସ ରଖନ୍ତୁ, ଆପଣଙ୍କର ମଧ୍ୟ କାମଟି ହୋଇଯିବ। ଜୟ ହେଉ।